ଭିଜିଲାନ୍ସ ସାଲାରୀ ଇଟକଲ ଡିଏମ୍ ଇଟକଲ ଡେପୁଟି ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଇଟକଲ ଡେପୁଟି ମ୍ୟାନେଜର ଗୟା ସାନ୍ତରାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଇଟକଲ ଅମ୍ଫାଭାଲି ଲାଇମ୍ ଷ୍ଟୋନ୍ ମାଇନ୍ସ ଡେପୁଟି ମ୍ୟାନେଜର ଗୟା ସାନ୍ତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରୁଛି। ଘର ସମେତ ଏକକାଳୀନ ସାତଟି ସ୍ଥାନରେ ଜାରି ରହିଛି ଚଢ଼ାଉ। ଭୁବନେଶ୍ୱର, ନୟାଗଡ଼, କୋରାପୁଟ ଓ ରାୟଗଡ଼ାରେ ଚଢ଼ାଉ ଜାରି ରହିଛି। ଦୀର୍ଘ 10-20 ବର୍ଷ ହେଲାଣି ଆମେ ଶୁଣନ୍ତୁ, ବାପା ଜଣେ ଅଧିକାରୀ ଇଟକଲ, ସେ ତାଙ୍କ ସ୍ତ୍ରୀଙ୍କ ନାଁରେ ଜାଗା ନେଲେ କେମିତି? ଏହା ନିଶ୍ଚିତ ଭାବରେ ଜାଗା, ଦେଖନ୍ତୁ ଜାଗା ଯୋଉ ତାଙ୍କ ନାଁରେ ଅଛି, ଇଣ୍ଡଷ୍ଟ୍ରି ସେଟଅପ୍ MS ପ୍ରପର୍ଟି ଆମ ମମିଙ୍କ ନାଁରେ ଅଛି। ଏଇ ତ ହଉଛି ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ଗୋଟେ ମାଧ୍ୟମ। ଦେଖନ୍ତୁ ମାଧ୍ୟମ ଯେ କ'ଣ ପ୍ରୁଫ, ସେ ସକାଳୁ ଚେକ୍ କରୁଛନ୍ତି, କିଛି ତ ସେମିତି କିଛି ପାଇନାହାନ୍ତି ନା କି ଆମକୁ ପ୍ରୁଫ୍ କରିପାରିବେ କି ଆମେ କିଛି ଏଠି ଇଲିଗାଲ କରିଛୁ କି ତାଙ୍କ ଗଭର୍ଣ୍ଣମେଣ୍ଟ ଚାକିରିରେ କିଛି ଏପଟ ସେପଟ କରିଛନ୍ତି, କିଛି ପାଇନାହାନ୍ତି। ଆମ ଚେକିଂ ଗୋଟେ ଫର୍ମାଲିଟି, ସେ ବି ଯେମିତି ତାଙ୍କ ଫର୍ମାଲିଟି ସକାଳୁ ଚେକ୍।